ରାଜା ଯଯାତି କେଶରୀଙ୍କ ସମୟରୁ ଅଷ୍ଟମ ଶତାବ୍ଦୀରୁ ରଥଯାତ୍ରା ପାଳନ କରାଯାଉଛି। ସେ ସମୟରେ 6ଟି ରଥ ନିର୍ମାଣ କରାଯାଉଥିଲା। 3ଟି ରଥ ଶ୍ରୀମନ୍ଦିର ପାର୍ଶ୍ୱରେ ଓ ଅନ୍ୟ 3ଟି ରଥ ଗୁଣ୍ଡିଚା ମନ୍ଦିର ପାର୍ଶ୍ୱରେ ନିର୍ମାଣ କରାଯାଉଥିଲା। କାରଣ ହେଲା, ସେ ସମୟରେ ବଡ଼ଦାଣ୍ଡରେ ଗୋଟିଏ ନଦୀ ବହି ଯାଉଥିଲା, ତାର ନାମ ମାଳିନୀ। କେହି କେହି ତାକୁ ବଡ଼ ନଈ ବୋଲି କହୁଥିଲେ। ମନ୍ଦିରରୁ ବଳଗଣ୍ଡି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ରଥରେ ନିଆଯାଉଥିଲା। ତାପରେ ରଥରୁ ମହାପ୍ରଭୁଙ୍କୁ ଓହ୍ଲାଇ ଡଙ୍ଗା ସାହାଯ୍ୟରେ ନଈ ପାର କରାଯାଉଥିଲା। ତାପରେ ଅନ୍ୟ ରଥରେ ବସାଇ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରଥ ଟଣାଯାଉଥିଲା। 1270 ମସିହାରେ ମାଧବାଚାର୍ଯ୍ୟ, ଯିଏକି ଜଣେ ବୈଷ୍ଣବ ପଣ୍ଡିତ, ପୁରୀ ବୁଲିବାକୁ ଆସିଥିଲେ। ସେ କହିଥିଲେ ଯେ ମହାପ୍ରଭୁଙ୍କୁ ରଥରୁ ଓହ୍ଲାଇ ନଦୀ ପାର କରାଇ ପୁଣି ରଥରେ ବସାଇବା ଏକ ଅଧର୍ମ କାର୍ଯ୍ୟ। ତେଣୁ ସେ ସମୟର ରାଜା ପ୍ରଥମ ଭାନୁଦେବ ମାଳିନୀ ନଦୀରେ ବାଲି ଭର୍ତ୍ତି କରି ବଡ଼ଦାଣ୍ଡ ସହ ମିଶାଇ ଦେଇଥିଲେ ଏବଂ 6ଟି ରଥ ବଦଳରେ 3ଟି ରଥ ବ୍ୟବହାର କରିଥିଲେ।